ଏଡ଼େ ବିକାଶ ଫାଉଣ୍ଡେସନ ତରଫରୁ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଟି ପ୍ରଧାନ, ଯିଏକି ଆମର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ, ତାଙ୍କ ଜରିଆରେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଠିକ୍ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ମେଡ଼ିକାଲ କ୍ୟାମ୍ପ, ରାଜ୍ୟ ସରକାରର ବିଫଳ ସ୍ୱାସ୍ଥ୍ୟ ସେବା ଯେଉଁଥିରେ ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ରେ ପାଇପାରୁନାହାନ୍ତି, ହନ୍ତସନ୍ତ ହେଉଛନ୍ତି, ସେଇ ଦାଉରୁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଶିବିର ଜରିଆରେ ଉଚିତ ସେବା ଯୋଗାଇ ଦେବା ପାଇଁ ଯେଉଁ ଏ ପ୍ରୟାସ, ସେଇଥିରେ ଯୋଗଦାନ ଅଛି ଆମର ସରପଞ୍ଚ ହଟିଆ ଭାଇ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଏବଂ ବିକାଶ ଫାଉଣ୍ଡେସନକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସେ ଯେଉଁଭଳିଆ ଏ ଚାରିଟା ଜିଲ୍ଲାରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଠିକ୍ ଢଙ୍ଗରେ ଲୋକମାନଙ୍କର ସ୍ୱାସ୍ଥ୍ୟର କଥା ଯତ୍ନ ନେବା ପାଇଁ କାମ କରୁଛନ୍ତି, ସେଇଥିପାଇଁ ମଧ୍ୟ ଆମେ ବିକାଶ ଫାଉଣ୍ଡେସନକୁ ମୃଦୁଳା ଟି ପ୍ରଧାନଙ୍କୁ ଧନ୍ୟବାଦ ଦେଉଛୁ, ଏବଂ ଏ ସଂସ୍ଥା ଯଶସ୍ୱୀ ହେଉ, ଏବଂ 5 ବର୍ଷ 6 ବର୍ଷ ହେଲା ଯେଭଳି ଭାବରେ ବିଭିନ୍ନ ଗ୍ରାମାଞ୍ଚଳରେ ଏ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ଏ କାର୍ଯ୍ୟ ଅବ୍ୟାହତି ରହୁ ଏବଂ ଏ କାର୍ଯ୍ୟ ଆଗେଇ ଚାଲୁ ଏବଂ ଏ ସଂସ୍ଥା ଯଶସ୍ୱୀ ହେଉ। ଯାଇକି ମୋ ପଞ୍ଚାୟତରେ ଆଜି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯାହାକି ବିକାଶ ଫାଉଣ୍ଡେସନ ଦ୍ୱାରା କରାହେଉଛି, ଯେଉଁଟାକି ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ଯାହାକି ରାଜ୍ୟ ସରକାରଙ୍କର ବିଫଳତା ଯେଉଁଟା କହିଲେ ମାନେ ଗ୍ରାମ୍ୟ ଅଞ୍ଚଳକୁ ଯାଇପାରୁନି ପହଞ୍ଚିପାରୁନି, ସେ ଜାଗାରେ ନିଃଶୁଳ୍କ ସେବା ଯାହାକି ମେଡ଼ିସିନ ମଧ୍ୟ ଫ୍ରି, ଟେଷ୍ଟ ଏବଂ ମେଡ଼ିସିନ ଉଭୟ ଫ୍ରି, ଡାକ୍ତରଙ୍କ ସେବା ମଧ୍ୟ ଫ୍ରି, ତେଣୁ ବିକାଶ ଫାଉଣ୍ଡେସନର ଆନୁକୂଲ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଯାହାକି ଆମର ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନଙ୍କୁ। ମୋର ବିପି ଲୋ ହୋଇଯାଇଥିଲା, ମୁଁ ଏଠି ସୁବିଧାରେ ମାନେ ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେଉଁଗୁଡ଼ା ମାନେ ଲୋକସେବା କରିବା ପାଇଁ ଆମମାନଙ୍କୁ ସୁବିଧା ଦେଇଥିଲେ, ସେଥିପାଇଁ ମୁଁ ତାର ଉପଯୋଗ ପାଇବା ପାଇଁ ସହଯୋଗ ପାଇବା ପାଇଁ ମୁଁ ଟିକେ ମୋର ବିପି ଲୋ ହୋଇଯାଇଛି, ମୁଁ ଦେଖିବା ପାଇଁ ଆସିଥିଲି ଏଠିକି, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ଅଶେଷ ଧନ୍ୟବାଦ। ସେ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି, ବିକାଶ କରୁଛନ୍ତି, ଆଉ ସବୁ ଗାଁ ଗାଁ ଯାଇକି ବି ଲୋକମାନେ ସୁବିଧା ସୁବିଧା ପାଇପାରୁଛନ୍ତି, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ବହୁତ ଧନ୍ୟବାଦ ଦେଉଛି, ସବୁ ପଞ୍ଚାୟତରେ ଏହିପରି ହେବା ଦରକାର, ମାନେ ଆମର ଗରିବ ଲୋକମାନେ ଏହିପରି ସୁଯୋଗ ସୁବିଧା ପାଇପାରୁନାହାନ୍ତି, ଯାହାକି ଏଇଠି ସୁବିଧାରେ ଆମେ ମାଗଣାରେ ଟ୍ରିଟମେଣ୍ଟ ପାଇପାରୁଛୁ, ମାଗଣାରେ ଔଷଧ ପାଇପାରୁଛୁ, ବିନା ଫିସ୍ରେ ବି ଆମେ ଡକ୍ଟର ପାଖକୁ ଯାହା ବି ଆମର ଅସୁବିଧା ହେଉଛି ତାହା ଆମେ ଦେଖିପାରୁଛୁ। ଆସିଥିଲେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏଇଟା ସ୍ୱାସ୍ଥ୍ୟ ଶିବିର ଆୟୋଜନ ଚାଲିଛି, ଏଠିକି ଆସିଥିଲି, ଆସିଲେ ଡକ୍ଟର ଦେଖିଲେ ମେଡ଼ିସିନ ଲେଖିଦେଇଛନ୍ତି, ଏଠି ମେଡ଼ିସିନ ନେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଏଇଟା ଆୟୋଜନ ଚାଲିଛି। ମୋର ଦେହ ବହୁତ ଅସୁସ୍ଥ ହୋଇଥିଲା, ମୁଁ ଯେତେବେଳେ ଜାଣିଲି ଆମ ଗ୍ରାମରେ ଏମିତି ଏକ ସୁବିଧା ସୁଯୋଗ ନରେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନ ସାର୍ ତାଙ୍କ ଧର୍ମପତ୍ନୀ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ସେଥିପାଇଁ ମୁଁ ମୋ ନିଜକୁ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କ ପାଖକୁ ଆସିଲି ଓ ନିଜର ସୁବିଧା ସୁଯୋଗ ପାଇଲି। ମୁଁ ଚାହୁଁଛି ଆମ ଗ୍ରାମରେ ଏମିତି ଆମ ଗ୍ରାମରେ ଯେମିତି ସୁବିଧା ସୁଯୋଗ ମିଳିଲା ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ସହର ଗ୍ରାମରେ ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ ଓ ମୋର ନରେନ୍ଦ୍ର ମୋଦି ପ୍ରଧାନ ସାର୍ଙ୍କୁ ଓ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଧନ୍ୟବାଦ। ଆସିଥିଲି, ମୋ ଆଣ୍ଠୁ ଗଣ୍ଠି ପୀଡ଼ା ହେଉଛି ବୋଲି ଡାକ୍ତର ବାବୁ, ହଁ ସବୁ ଡାକ୍ତର ବାବୁ ଆସି ଚେକ୍ କରିକିରି ଲେଖା ଦେଲେ, ଚିଠା ଦେଲେ, ଚିଠା ଦେଇକିରି ଔଷଧ ନେଲି, ଟିଫିନ୍ ବି ଦେଲେ ଖାଇବା ନେଇକି, ପଇସା ଆଜ୍ଞା କିଛି ନାହିଁ, ସବୁ ମାଗଣାରେ ଫ୍ରି ମାଗଣାରେ। ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।